ଆଜିଠୁ ଆରମ୍ଭ ପଞ୍ଚୁକ ବ୍ରତ। ବର୍ଷକୁ 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଏକ ଧାର୍ମିକ ମାସ। ଏହି ମାସରେ ବ୍ରତ ଆଚରଣ କରି ବର୍ଷକ ଯାକ ପାପରୁ ବ୍ରତଚାରୀମାନେ ପବିତ୍ର ହୁଅନ୍ତି। ଏହି ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି ଏହାର ଶେଷ 5 ଦିନ, ଯାହା ପଞ୍ଚୁକ ନାମେ ପରିଚିତ। ଚଳିତ ବର୍ଷ 6 ଦିନିଆ ପଞ୍ଚୁକ ବ୍ରତ ପଡୁଥିବାରୁ ଅକ୍ଟୋବର 27ରୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଆରମ୍ଭ ହୋଇଛି। ପଞ୍ଚୁକ 5 ଦିନରେ ପାଞ୍ଚଟି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚୁକର ପ୍ରଥମ ଦିନ ଅର୍ଥାତ୍ ଆଜି ହେବ ଠାକୁରଙ୍କ ଲକ୍ଷ୍ମୀ ନାରାୟଣ ବେଶ। ସେହିପରି ପଞ୍ଚୁକର ଦ୍ୱିତୀୟ ଦିନ ଅର୍ଥାତ୍ 26 ତାରିଖରେ ବାଙ୍କଚୂଡ଼ ବେଶ ବା ବାମନ ବେଶ। ନଭେମ୍ବର 27ରେ ମହାପ୍ରଭୁଙ୍କ ବହୁ ଚର୍ଚ୍ଚିତ ଦୁର୍ଲଭ ନାଗାର୍ଜୁନ ବେଶ। ସେହିପରି 28ରେ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ନଭେମ୍ବର 30ରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସ ସହ ପଞ୍ଚୁକ 5 ଦିନ ନିଷ୍ଠା ଓ ଭକ୍ତିର ସହିତ ମହାପ୍ରଭୁଙ୍କୁ ପୂଜା କଲେ ଅଶେଷ ପୁଣ୍ୟ ସହିତ ଅନ୍ତେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତେବେ ଏ ବର୍ଷ ପଞ୍ଚୁକ 6 ଦିନ ପାଇଁ ପଡୁଛି। ହେଲେ ଚଳିତ ବର୍ଷ ପାଇଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଭକ୍ତ ଦର୍ଶନ କରିପାରିବେ ନାହିଁ।